ଜସପ୍ରୀତ ବୁମରାଙ୍କୁ କଡ଼ା ଭାଷାରେ ସମାଲୋଚନା କଲେ ବଲବିନ୍ଦର ସିଂ ସାନ୍ଧୁ। ଯେଉଁ ବୋଲର 20 ଓଭର ବୋଲିଂ କରିପାରୁନି, ତାଙ୍କୁ ଖେଳାଉଛ କାହିଁକି? ଜସପ୍ରୀତ ବୁମରାଙ୍କ ଉପରେ ଭୟଙ୍କର ଭାବରେ ରାଗିଗଲେ ଏହି ପୂର୍ବତନ ଖେଳାଳି। କହିଲେ, ଦଳରୁ ବାଦ ଦିଅ। ଅଷ୍ଟ୍ରେଲିଆରେ ଭାରତ ହାରିବା ପାଇଁ ଆଉ କେହି ନୁହଁ, ବରଂ ଜସପ୍ରୀତ ବୁମରା ଦାୟୀ। ଦର୍ଶକ ବନ୍ଧୁ, ଯେତେବେଳେ ସମସ୍ତେ ଜସପ୍ରୀତ ବୁମରାଙ୍କୁ ପ୍ରଶଂସା କରୁଛନ୍ତି, ସେତେବେଳେ କିନ୍ତୁ ତାଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଭାରତୀୟ ଦଳର ପୂର୍ବତନ କ୍ରିକେଟ ଖେଳାଳି ବଲବିନ୍ଦର ସିଂ ସାନ୍ଧୁ। ଆଉ କହିଛନ୍ତି, ଜସପ୍ରୀତ ବୁମରାଙ୍କ ପାଇଁ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆରେ ବର୍ଡର ଗାଭାସ୍କର ଟ୍ରଫି ହାରିଯାଇଛି। ତେଣୁ ଆଉ କାହାକୁ ନୁହେଁ, ବରଂ ଜସପ୍ରୀତ ବୁମରାଙ୍କୁ ଟିମ୍ ଇଣ୍ଡିଆରୁ ଆଉଟ୍ କରିବା ପାଇଁ ସେ ନିଷ୍ପତ୍ତି ଜଣାଇଛନ୍ତି। ତେବେ ସମସ୍ତେ ଭାବୁଥିବେ, ବିଶ୍ୱକପ୍ ଜିତିଥିବା ଏହି ଖେଳାଳି କାହିଁକି ଜସପ୍ରୀତ ବୁମରାଙ୍କୁ ଏମିତି କଡ଼ା ଭାଷାରେ ସମାଲୋଚନା କରିଛନ୍ତି? କାରଣ ଜସପ୍ରୀତ ବୁମରା ହିଁ ଏକମାତ୍ର ଖେଳାଳି, ଯିଏ ଅଷ୍ଟ୍ରେଲିଆରେ ଚମକିଥିଲେ ଆଉ ମ୍ୟାନ୍ ଅଫ୍ the series ମଧ୍ୟ ହାତେଇ ନେଇଥିଲେ। କିନ୍ତୁ ସେଇ ଜସପ୍ରୀତ ବୁମରାଙ୍କୁ ଭାରତୀୟ ଦଳର ଏହି ପୂର୍ବତନ ଖେଳାଳି ସମାଲୋଚନା କରୁଛନ୍ତି କାହିଁକି? ତେବେ 1983 ବିଶ୍ୱକପ୍ ଜିତିଥିବା ଭାରତୀୟ ଟିମ୍ର ସଦସ୍ୟ ବଲବିନ୍ଦର ସିଂ ସାନ୍ଧୁଙ୍କ କହିବା କଥା ହେଉଛି, ୱାର୍କ ଲୋଡ୍ ହେଉଛି ଗୋଟିଏ ବିଦେଶୀ ଧାରଣା। ଯଦି ଜଣେ ବୋଲର ଦିନକୁ 20 ଓଭର ବୋଲିଂ କରିପାରିବ ନାହିଁ, ତାହେଲେ ସେ ଭାରତ ପାଇଁ ଖେଳିବା ଦରକାର ନାହିଁ। ଏମିତି କହିଛନ୍ତି ସାନ୍ଧୁ। ତେବେ ଜସପ୍ରୀତ ବୁମରାଙ୍କ ୱାର୍କ ଲୋଡ୍ ସମ୍ପର୍କରେ ସାନ୍ଧୁ କହିଛନ୍ତି, ୱାର୍କ ଲୋଡ୍ ସେଇଟା କ'ଣ? ବୁମରା କେତେ ଓଭର ବୋଲିଂ କରିଛନ୍ତି? ପ୍ରାୟ 150 ଓଭର, ଠିକ୍। କିନ୍ତୁ ଏହା କେତୋଟି ମ୍ୟାଚ୍ ବା ଇନିଂସରେ କରିଛନ୍ତି? ପାଞ୍ଚ ମ୍ୟାଚ୍ ବା ନଅଟି ଇନିଂସ, ଠିକ୍ ତ? ଏହାକୁ ହିସାବକୁ ନେଲେ ଇନିଂସ ପିଛା 16 ଓଭର କିମ୍ବା ମ୍ୟାଚ୍ ପିଛା 30 ଓଭର ହେଉଛି ସେ ବୋଲିଂ କରିଛନ୍ତି। ସେ ଏହି 15ରୁ ଅଧିକ ଓଭର ଗୋଟିଏ ଥରରେ ପକାଇ ନାହାନ୍ତି, ବରଂ ସେ ଭିନ୍ନ ଭିନ୍ନ ସ୍ପେଲ୍ରେ ଏହି ବୋଲିଂ କରିଛନ୍ତି। ତେଣୁ ଏହା କ'ଣ ଗୋଟିଏ ବଡ଼ କଥା? ୱାର୍କ ଲୋଡ୍ ମ୍ୟାନେଜମେଣ୍ଟ ଫାଲତୁ କଥା। ଏସବୁ ଅଷ୍ଟ୍ରେଲିଆର ଶବ୍ଦ। ଏହାକୁ ଅଷ୍ଟ୍ରେଲୀୟମାନେ ତିଆରି କରିଛନ୍ତି। କିନ୍ତୁ ମୁଁ ଏମିତି ଏକ ଅଞ୍ଚଳରୁ ଆସିଛି, ଯେଉଁଠି କ୍ରିକେଟରମାନେ ସେମାନଙ୍କ ଶରୀର ଛଡ଼ା ଆଉ କାହାକୁ ଶୁଣନ୍ତି ନାହିଁ। ମୁଁ ଏସବୁ ଧାରଣା ସହ ଆଦୌ ଏକମତ ନୁହେଁ। ତେବେ ଜସପ୍ରୀତ ବୁମରାଙ୍କ ବୋଲିଂ ଶୈଳୀ ଭିନ୍ନ ଥିବାରୁ ୱାର୍କ ଲୋଡ୍ ମ୍ୟାନେଜମେଣ୍ଟ ତାଙ୍କ ପାଇଁ ବେଶୀ ଗୁରୁତ୍ୱ ବହନ କରୁଥିବା କ୍ରିକେଟରମାନେ ମତ ରଖୁଛନ୍ତି। କିନ୍ତୁ ସାନ୍ଧୁ ଏଥିରେ ଏକମତ ହୋଇନାହାନ୍ତି। ସେ କପିଲ ଦେବଙ୍କ ଉଦାହରଣ ଦେଇ ଗୋଟିଏ ଦିନରେ 15ରୁ 20 ଓଭର ବୋଲିଂ କରିବା କୌଣସି ବଡ଼ କଥା ନୁହେଁ ବୋଲି କହିଛନ୍ତି। ତେଣୁ ଜସପ୍ରୀତ ବୁମରାଙ୍କୁ ସେ ଯେମିତି ସମାଲୋଚନା କରିଛନ୍ତି, ତାକୁ ନେଇ ଏବେ ଦର୍ଶକମାନେ ରାଗି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।